नीलाद्री विजय बिकलानंद कर एंड ब्रदर्स तरफ पुरी को 20,000 अधिक रसगोला पठागला। पवित्र नीलाद्री विजय अवसर में भक्तिमय परिवेश में मुखरित हो उठी श्रीक्षेत्र पुरी। घोषयात्रा समाप्त करे महाप्रभु श्री जगन्नाथ बलभद्र मां सुभद्रा और सुदर्शन चक्र श्रीमंदिर को विजय करुछंती। पारंपरिक नीति अनुसार मां महालक्ष्मी मानभंजन पर महाप्रभु को रसगोला अर्पण कराए। ଏହି ଅବସରରେ ଓଡ଼ିଶାର ପ୍ରସିଦ୍ଧ ମିଷ୍ଟାନ୍ନ ପ୍ରତିଷ୍ଠାନ ବିକଳାନନ୍ଦ କର ଆଣ୍ଡ ବ୍ରଦର୍ସ ପକ୍ଷରୁ ପ୍ରାୟ 20,000 ଅଧିକ ରସଗୋଲା ପ୍ରସ୍ତୁତ କରାଯାଇ ପୁରୀକୁ ପଠାଯାଇଛି। ପ୍ରାୟ 15 ବର୍ଷ ହେଲାଣି ଆମେ ଯାଉଛୁ ଏମିତି ବାଣ୍ଟିବା ପାଇଁ। ପ୍ରତି ବର୍ଷ ଯାଉଛୁ। ଏ ବର୍ଷ ବି ଅଧିକା ମିଠା ଏକୁ ପରିଚାଳନା କରିବା ପାଇଁ 30-40 ଜଣ ଲୋକ ଆମର ଯାଉଛନ୍ତି। ସ୍ୱେଚ୍ଛାକୃତ ମାନେ କୌଣସି ମୂଲ୍ୟ ନ ନେଇକି ସେ ବି ବହୁତ ଖୁସି ଅନୁଭବ କରୁଛନ୍ତି ଏ କାମ କରିବା ପାଇଁ। ପୁରା ଆମର ବଡ଼ଦାଣ୍ଡର ମାନେ ପୁରା ରଥ ପାଖରେ ଭୋଗ ହେଇ ଏ ମିଠା ଗୁରା ସବୁ ସମସ୍ତଙ୍କୁ ତା ସାଙ୍ଗରେ ପାଣି ବୋଟଲ ବି ଆମର ସେମିତି ଦିଆଯାଉ। ଏହି ରସଗୋଲା ମହାପ୍ରଭୁଙ୍କ ସେବାରେ ଲାଗିବା ସହିତ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଆସୁଥିବା ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ବଣ୍ଟନ କରାଯିବ। ଏହି ସେବା କାର୍ଯ୍ୟରେ ସାଲେପୁର ଅଞ୍ଚଳ କିଛି ବୁଦ୍ଧିଜୀବୀ ଓ ସମାଜସେବୀ ସ୍ୱେଚ୍ଛାକୃତ ଭାବେ ସାମିଲ ହୋଇ ପୁରୀ ଯାଇଥିବା ବେଳେ ମହାପ୍ରଭୁଙ୍କ ସେବାରେ ନିଜକୁ ସାମିଲ କରିପାରିଥିବାରୁ ସେମାନେ ନିଜକୁ ଧନ୍ୟ ଓ କୃତାର୍ଥ ମନେ କରୁଥିବା କହିଛନ୍ତି। ନୀଳାଦ୍ରି ବିଜେ ଅବସରରେ ରସଗୋଲା ପରମ୍ପରା ପୁଣି ଥରେ ଓଡ଼ିଶାର ସଂସ୍କୃତି ଭକ୍ତି ଓ ପରମ୍ପରାକୁ ଉଜାଗର କରିଛି। ଆମେ ମଧ୍ୟ କିଛି ବର୍ଷ ହେଲା ଏହି କାର୍ଯ୍ୟ କରିବାର ସୁଯୋଗ ଭଗବାନ ଆମକୁ ଦେଇଛନ୍ତି। ଆମକୁ ମଧ୍ୟ ପୁରୀ ପ୍ରଶାସନ ତରଫରୁ ପରମିଶନ ମିଳିଛି। ପ୍ରଶାସନ ମନ୍ଦିର ପ୍ରଶାସନ ଅଫିସ ଆଉ ଦୋଳବେଦୀ ମଝି ଜାଗାରେ ଆମେ ରସଗୋଲା ବଣ୍ଟନ କରିବୁ ଏବଂ ଏ ବର୍ଷ 20,000 ରସଗୋଲା ସେଠି ବଣ୍ଟା ଯିବା ପାଇଁ ବନ୍ଦୋବସ୍ତ ରଖାଯାଇଛି ଏବଂ ଆମ ସାଙ୍ଗରେ ଆମର ଅଞ୍ଚଳର ବହୁତ ସ୍ୱେଚ୍ଛାସେବୀ ମାନେ ଆସିଛନ୍ତି, ସହଯୋଗ କରୁଛନ୍ତି। ହଁ, ଭୋଗ ବି ନିଆଯାଇଛି ସେଠି। ସମସ୍ତେ ଆପଣ ବି ନେଇପାରିବେ ଭୋଗ ବି ରସଗୋଲା ବି ଯାଇଛି। ब्यूरो रिपोर्ट ओडिया खबर 24/7 न्यूज।